ଆଜି ମୁଁ ମାର୍କେଟ ଯାଇଥିଲି। ମାର୍କେଟରୁ କିଛି ଜିନିଷ ମୁଁ ନେଇକି ଆସିଲି। ତ ସାଙ୍ଗମାନେ ପଚାରିଲେ, ଏଇଗୁଡ଼ିକ ତମେ କ'ଣ କରିବ, କ'ଣ ପାଇଁ ଏଗୁଡ଼ା ନେଉଛ? ତ ସେଇଥିପାଇଁ ଏଇ ଭିଡ଼ିଓଟି ମୁଁ ଆଜି ତିଆରି କରୁଛି। ଏଇ ଜିନିଷ ଗୁଡ଼ିକ ଆମେ ଖାଇଲେ ଦେହ ପାଇଁ ବହୁତ ଉପକାର ହେଇଥାଏ। ଏଗୁଡ଼ିକ ଜିନିଷ ଦେହ ପାଇଁ ବହୁତ ଫାଇଦା ହେଇଥାଏ। ସେଇଥିପାଇଁ ଏଇଟାକୁ ମୁଁ ଭିଡ଼ିଓଟିକୁ ମୁଁ ଆଜି ତିଆରି କରୁଛି। ଏଇ ଭିଡ଼ିଓଟିକୁ ଆପଣ ଦେଖିଲେ ଗାଁ ମାନେ ଆପଣ ଏହାକୁ ନିଶ୍ଚୟ ପ୍ରଶଂସା କରିବେ। ତ ଏହାର ହେଲ୍ପଫୁଲ୍ ବି ଆପଣଙ୍କୁ ହବ। ସେଇଥିପାଇଁ ଏହାକୁ ମୁଁ ନେଇକି ଆସିଛି। ଏହାକୁ କୁହନ୍ତି ତ୍ରିଫଳା। ତ୍ରିଫଳା ମାନେ ବହୁତ ଲୋକ ଜାଣିଛନ୍ତି, ଆଉ କେହି ଲୋକ ଜାଣିନାହାନ୍ତି। ଚାଲନ୍ତୁ, ଏ ବିଷୟରେ ଆମେ ଆଜି ତାକୁ ତିଆରି କରିବା କେମିତି ଆଉ କହିବା। ଏଇ ମିଳୁଛି ବାହାଡା ଆଉ ଇଏ ହରିଡା। ମୁଁ ମାର୍କେଟରୁ ଏଇ ଜିନିଷ ଗୁଡ଼ା ଆଣିଛି। ଏ ହେଉଛି ଆଉଁଲା। ଆଉଁଲା ବି ଶୁଖିଲା ଯୋଉଟା ଆଉଁଲା, ସେଇଗୁଡ଼ିକ ମୁଁ ନେଇକି ଆସିଛି। ତ କାମ ମୋର ଇଜି ହେଇଯାଏ ଆଉ ସେଥିପାଇଁ ଶୁଖିଲା ଆଉଁଲା ଯୋଉ ଶୁଖା ହେଇଥିଲା, ସେ ଶୁଖିଲା ଆଉଁଲା ମୁଁ ଏଭଳି ନେଇକି ଆସିଛି। ମାନେ 2 କେଜି, ମାନେ କ୍ୱାଣ୍ଟିଟି ମାନେ ଅଧିକ ତିଆରି କରିବା ପାଇଁ ସବୁ ଗୁଡ଼ିକ ମୁଁ ନେଇ ଆସିଛି। ଏଇ ବାହାଡା, ବାହାଡା ଗୁଡ଼ିକ ଏଭଳି ମିଳିଥିଲା। ତାର ଚୋପା ଏଇଭଳି ଭାବରେ ତାକୁ ଛେଚିକି ତାକୁ ବାହାର କରିବେ। ହରିଡାକୁ, ହରିଡାର ଚୋପାକୁ ବି ଏଇଭଳି ଭାବରେ ଛେଚିକି ବାହାର କରିବେ। ଯଦି ହାତରେ ଧରିକି ଆପଣଙ୍କୁ ଏଇଭଳି ଛେଚିକି ବାହାର କରିବା, ଚୋପା ଗୁଡ଼ିକ ଛଡେଇବାର ଇଏ ନାହିଁ, ତାହେଲେ ଆପଣ କଣ କରିବେ? କିଛି ଗୋଟେ ଜିନିଷ ଯାହା ଧରିବା ପାଇଁ ଯାଉଛି, ପ୍ଲାସ୍ ପ୍ଲାସ୍ ହଉ କି ଯେକୌଣସି ଜିନିଷରେ ତାକୁ ଧରିକି ଛେଚିବେ। ମୋର ଅଭ୍ୟାସ ଅଛି, ତ ଅଭ୍ୟାସ ଅଛି ଯଦି ହାତରେ ଛେଚିଦିଏ ଏଇଭଳି। ତାପରେ ନହେଲେ ଏଭଳି ପ୍ଲାସରେ ଧରିକି ତାକୁ ଏଇଭଳି ଛେଚିକି ତା ଇଏ ଗୁଡ଼ିକ, ଚୋପା ଗୁଡ଼ିକ ବାହାର କରିଦେବା, ମଞ୍ଜି ଗୁଡ଼ିକ ଫିଙ୍ଗି ଦେବେ। ଏଇଭଳି ଭାବରେ ସବୁ ଗୁଡ଼ିକ ବାହାର କରିବେ। ବାହାର କରି ସାରିଲା ପରେ ସବୁ ଗୁଡ଼ିକ ଶୁଖେଇ ଦେବେ। ଏଇଭଳି ସବୁ ଗୁଡ଼ିକ ବାହାର କରିବେ। ଏଭଳି ବାହାର କଲେ ହାତରେ ବି ଆପଣ ଲାଗିବନି ଆଉ କିଛି ତ ହାତରେ ବାଜିବନି, ଅସୁବିଧା ହବନି। ତ ଏଇଭଳି ଭାବରେ ତାକୁ ସବୁ ଗୁଡ଼ିକ ବାହାର କରିଦେବେ। ବାହାଡା, ହରିଡା ଏଗୁଡ଼ିକ ଗାଁ ମାନଙ୍କରେ ଏଗୁଡ଼ିକ ଇଜିଲି ମିଳିଯାଏ। ତାପରେ ଏଭଳି ଚୋପା ଗୁଡ଼ିକ ଛଡେଇଲା ପରେ ଏଗୁଡ଼ିକ ଭଲ ଭାବରେ ସବୁତକ ଶୁଖେଇ ନେବେ। ଶୁଖେଇ ସାରିଲା ପରେ ଏହାକୁ ମିକ୍ସି ଜାରରେ ପକେଇକି ଏହାକୁ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କରିକି ଭଲ ପାଉଡର ଏହାକୁ ତିଆରି କରିନେବେ। ଗାଁ ମାନଙ୍କରେ ଏଇ ଜିନିଷ ଗୁଡ଼ିକ ଇଜିଲି ମିଳିଯାଏ। ଏଗୁଡ଼ିକ କେହି ତାହାର ଉପାୟ ଜାଣିନାହାନ୍ତି କଣ କରାଯାଏ ବୋଲି। ସମୟ ବହୁତ ଗୁଡିଏ ଲୋକମାନଙ୍କୁ ଦେଖିଛି, ଗାଁ ମାନଙ୍କରେ ସେଗୁଡିକ ଫିଙ୍ଗି ଦେଇଥାନ୍ତି। ସେଗୁଡା ଫିଙ୍ଗନ୍ତୁନି, ସେଗୁଡା ନେଇକି ଆସନ୍ତୁ ଆଉ ଏଇଭଳି ଭାବରେ ତାକୁ ଶୁଖେଇକି ତାକୁ ପାଉଡର କରିଦିଅନ୍ତୁ। ପାଉଡର କରି ଏଭଳି ଛାଲନି ସାହାଯ୍ୟରେ ତାକୁ ଛାଣି ଦିଅନ୍ତୁ ପ୍ଲେଟରେ, ନହେଲେ ଯେକୌଣସି ପେପରରେ ବି ଏଭଳି ଭାବରେ ତାକୁ ଛାଣିକି ଏକଦମ ପତଳା ମିହି ପାଉଡର ଏଇଭଳି ବନିକି ତାକୁ ତିଆରି କରିନେବେ। ଏଇଭଳି ଭାବରେ ଦେଖନ୍ତୁ, ସବୁ ପାଉଡର ଗୁଡିକ ମୁଁ ତିଆରି କରିଦେଇଛି। ଅଁଳା, ହରିଡା, ବାହାଳା, ଆଁଳା ସବୁ ଗୁଡ଼ିକ ମୁଁ ଏଇଭଳି ଭାବରେ ସବୁ ତିଆରି କରିଛି। ତାପରେ କଣ କରିବା? ପାଉଡର କଲା କଲେ ତାକୁ କ୍ୱାଣ୍ଟିଟି ନେବା। ଏଇଭଳି ଗୋଟେ ତାଟିଆ ନେଇଯିବେ, ଯେକୌଣସି ତାଟିଆ, ନହେଲେ ଓଜନ ହିସାବରେ ନେବେ। ତ ଯଦି ତାଟିଆରେ ମାପୁଛନ୍ତି, ତାହେଲେ ଯୋଉ ଆଉଁଲା, ଆଉଁଲାଟା ଅଧିକ ନେବେ। ଆଉଁଲା ମାତ୍ରା ଅଧିକ ନେବ। ଆଉଁଲା ଯଦି 3 ତାଟିଆ ନେଉଛନ୍ତି, ତାହେଲେ ସେଇ ଓଜନ ହିସାବରେ ତାକୁ ନେବେ 75 ଗ୍ରାମ। 75 ଗ୍ରାମ ନେବେ ଆଉଁଲା। ମୁଁ ତାକୁ ନେଉଛି 3 ତାଟିଆ। ତାଟିଆ ହିସାବରେ ଏବେ 3 ତାଟିଆ ନେଇଯିବେ ଆଉଁଲା। ତାପରେ ନେବେ, ଇଏ ହଉଛି ଆମର ବାହାଡା। ବାହାଡା ତା ନେବେ 2 ତାଟିଆ। ତାହେଲେ 500 ଗ୍ରାମ ନେବେ। ଓଜନ ହିସାବରେ ଯଦି ନେବେ, ତାହେଲେ 500 ଗ୍ରାମ ନେବେ ବାହାଡା। ଏଇଭଳି ମାପରେ ତାକୁ ମାପିବେ। ମୁଁ ତାଟିଆରେ ସାହାଯ୍ୟରେ ମାପିକି ଦଉଛି। ଓଜନ ମେସିନ ନାହିଁ, ୱେଟ୍ ମେସିନ ନାହିଁ, ତାହେଲେ ଏଇଭଳି ଭାବରେ ତାଟିଆ ହିସାବରେ ମାପିଲେ, ତାଟିଆରେ ମୁଁ ଇଏ କରୁଛି, କାହିଁକିନା ସମସ୍ତଙ୍କୁ ଇଜି ହେଇଯିବ। ତାପରେ ଯୋଉ ହରିଡା, ହରିଡାଟା ତାହା ନେବେ ଗୋଟେ ତାଟିଆ, ଗୋଟେ କପ୍, ମାନେ କପ୍ ହିସାବରେ ଯେକୌଣସି ମାପ ନେବେ, ସେଇ ମାପରେ ହିଁ ମାପ କରିବେ। ଗୋଟେ କପ୍ ତାହେଲେ ହେଇଛି 250 ଗ୍ରାମ। 250, 500, 75, ଏଇଭଳି ଭାବରେ ତାକୁ ନେବେ ଓଜନ ହିସାବରେ ଯଦି ନେଉଛନ୍ତି। ଆଉ ତାଟିଆ ହିସାବରେ ଗୋଟେ ତାଟିଆ, 2 ତାଟିଆ, 3 ତାଟିଆ, ଏଇଭଳି ଭାବରେ ସବୁ ତାଟିଆ କରିକି, ମାନେ କପରେ ମାପିକି ଏଭଳି ଭାବରେ ତାକୁ ନେଇଯିବେ। ନେଇ ସାରିଲା ପରେ ସବୁ ଗୁଡ଼ିକ ଏଭଳି ଭାବରେ ମିକ୍ସ କରିବେ। ଏମିତି ମିକ୍ସ କଲେ ତ ଭଲ ଭାବରେ ମିକ୍ସ ହେଉନି। ତ ମୁଁ ତାକୁ କଣ କଲି? ସବୁ ଗୁଡ଼ିକ ଏଭଳି ମିକ୍ସ କଲା ପରେ ପୁଣି ତାକୁ ଆଉ ଥରେ ମୁଁ ତାକୁ ଛାଣିଦେଲି। ତାହେଲେ ଗୋଟେ ଗୋଟେ କରି ପୁରା ଭଲ ଭାବରେ ଆମର ମିଶ୍ରଣଟା ହେଇଯିବ। ସେଥିପାଇଁ ମୁଁ ତାକୁ ସବୁ ଗୁଡ଼ିକ ମିକ୍ସ କଲା ପରେ ପୁଣି ଆଉ ଥରେ ତାକୁ ଛାନି ସାହାଯ୍ୟରେ ସବୁ ଗୁଡ଼ିକ ଏଭଳି ଭାବରେ ମିକ୍ସ କରିଦେଲି। ଏଭଳି ଭାବେ ମିକ୍ସ କରିଦେଲେ ଭଲ ଭାବରେ ମିକ୍ସ ହେଇଯିବ। ତାପରେ ତାକୁ ଯଦି ପେଟ ଦରଜ ଆଗୁଛି, ପେଟ ଦରଜ ପାଇଁ ଆଉ ଆଣ୍ଠୁ ଗଣ୍ଠି ଯୋଉ ବଥା ହଉଛି, ପେଟ ସଫା ହଉନି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ହଉଛି, ଯାହା ବି ପ୍ରୋବ୍ଲେମ ହଉଛି, ତା ପାଇଁ ଏଗୁଡ଼ିକ ସବୁ ପାଉଡର ବନେଇକି ଖାଆନ୍ତୁ। ୟାକୁ କଣ କରିବେ? ଯଦି ଖାଉଛନ୍ତି, ତାକୁ ହନି ସାହାଯ୍ୟରେ ବି ସକାଳେ ଯଦି ଖାଉଛନ୍ତି, ଚୁଟି ପାଇଁ, ବାଳ ପାଇଁ ହେଲେ, ତାହେଲେ ହନିରେ ତାକୁ 1 ଚାମଚ ଗୋଳେଇକି, ହନି ସେଠି 2 ଚାମଚ ମିକ୍ସ କରିକି ତାକୁ ଖାଆନ୍ତୁ। ସକାଳେ ଖାଲି ପେଟରେ ଖାଆନ୍ତୁ। ଆଉ ନହେଲେ ପେଟ ଦରଜ ହଉଛି, ପେଟ ଦରଜ ପାଇଁ ତ ହଉଛି, ତାହେଲେ ପେଟ ସଫା ହଉନାହିଁ, ତାହେଲେ ତାକୁ ଗରମ ପାଣିରେ, ହାଲକା ଗରମ ପାଣିରେ ତାକୁ ଗୋଳେଇକି ସକାଳେ ସକାଳେ ଖାଆନ୍ତୁ। ଆଉ ତ ରାତିରେ ନହେଲେ ତାକୁ ଗୋଳେଇକି ଗରମ ପାଣିରେ ତାକୁ ଖାଆନ୍ତୁ, ନହେଲେ ରାତିରେ ଗୋଳେଇକି ରଖନ୍ତୁ, ସକାଳେ ଖାଲି ପେଟରେ ଖାଆନ୍ତୁ। ଏମିତି ଖାଆନ୍ତୁ, ଦେଖିବ ପେଟ ଦରଜ ଆଉ ପେଟର ଯାହା ବି ତ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ଅଛି, ଯାହା ବି ଅଛି, ସବୁ ଠିକ ହେଇଯିବ। ଥରେ ଟ୍ରାଏ କରିକି ୟାକୁ ଦେଖିବେ। ତାପରେ ଏଗୁଡିକ ସବୁ ଏକାଠି ରଖିଦେବେ କଣ୍ଟେନରରେ ଭରିକି। ତାକୁ ବର୍ଷ ସାରା ରଖିକି ତାକୁ ଖାଇଲେ ବି କିଛି ଅସୁବିଧା ହେବ ନାହିଁ, ଖରାପ ହେବ ନାହିଁ। ଥରେ ଏହାକୁ ଟ୍ରାଏ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ, ବେଲ୍ ଆଇକନ୍ ବଟନକୁ ଦବାଇ ଦେବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଏଇଭଳି ଭାବରେ କଣ୍ଟେନରରେ ରଖନ୍ତୁ। ମୁଁ ବି ଏଇଭଳି ଭରିକି ରଖିଛି, ଆପଣ ବି ରଖନ୍ତୁ।